କେମିତି ଯିବା ପିଲେ ଇଏ ଏଠି ମାଲ ଫାଲ କୋଉଠି ମିଳିବ? ମାଲ ମଉସା ଏଠି କୋଉଠି ମିଳିବ ମିଳୁଛି କୋଉଠି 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 ତମର କଣ ମାଲ ଦରକାର କହିଲା? ଆସ୍କାପୁଟି ନହେଲେ ନମ୍ବର ଯା ହେଲେ ଚଳିବ। ଆରେ ତା ପାଖରେ ବଢିଆ ମାଲ ମିଳୁଛି, ତମେ ଖାଲି ସିଧା ଯିବ, ଏଇ ସିଧା ଏଇଆଡେ ଏପଟକୁ ହଁ ଟିକେ ବଙ୍କେଇକି ଗୋଟେ ଚଉରା ପଡିବ। ଶୁଣ, ଚଉରାଠି ମୁଣ୍ଡିଆ ମାରି ଘରେ ଏଣ୍ଟ୍ରି କରିବ, ଗୋଟେ ବୁଢା ବଇଥିବ, ତା ପାଖରେ ଦେଶୀ ମଉଲି ନମ୍ବର ୱାନ ଆସ୍କା ଫଟି ସବୁ ଆଭେଲେବଲ। ଶୁଣ, ସେ ତମକୁ ଦେଖି ପ୍ରଥମେ ମନା କରିବ, କାହିଁକିନା ସେ ଚୋରାରେ ବିକୁଛି, ଆଉ ତମେ ଟିକେ ପୋଲିସ ପରିକା ଦେଖା ଯାଉଛ। ରୁହ, ତମକୁ ଦେଖି ମନା କରିବ ଯଦି ଟିକେ ତେଲେକି ମାଗିବ, ସେ ତମକୁ ଦେଇଦବ ହେଲା। ମୁଁ ପୁରା ତେଲା ତେଲି ଭଲସେ ଜାଣିଛି। ଆଉ ଗୋଟେ କଥା ଶୁଣ, ତା ମାଲ ସବୁ ଖୋର୍ଦ୍ଧାରୁ ମଗଉଛି, ପୁରା ଡିପରୁ। ନିଶା ମାନେ ଗୋଟାଏ ମାରିବ ଫୁଲର ନିଶା। ଇଏ ଯୋଉ ପାଗ ଦେଇଛି ଭରା ନିଶାରେ ରହିବେ ଯେ। ପାନ ଫାନ କଣ ଖାଇବ?